ପ୍ରଥମେ ଯେତେବେଳେ ମୁଁ କଂଗ୍ରେସକୁ ଏତେ ବର୍ଷ ପରେ ମୁଁ ଛାଡ଼ିଲି ସେତେବେଳେ ମୁଁ କହିଥିଲି ଗୋଟିଏ ଭୋଟ ମତ କରିକି ପାର୍ଲାମେଣ୍ଟରେ ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଲା ନାହିଁ ଏବଂ ଆଣ୍ଟି ଟିଫିନ୍ ଲ ଯେତେବେଳେ ହେଲା 85ରେ ଆଣ୍ଟି ଟିଫିନ୍ ଲ ଅନ୍ୟ ପଡ଼ୁଥିବେ ମୁଁ ଜାଣିନି କିନ୍ତୁ ପାର୍ଟିରେ ଇଲେକ୍ଟ ହେଲା ପରେ ଗଲେ ଡିଫେକ୍ସନ୍ ବୋଲି କହନ୍ତି କିନ୍ତୁ ଆଣ୍ଟି ଟିଫିନ୍ କ'ଣ କହୁଛି ପାର୍ଟି ବିଲ୍ ଆସ୍ ୟୁ ଟୁ ଆଟେଣ୍ଡ ହାଉସ୍ ୟୁ ହୋ ଟୁ ଆଟେଣ୍ଡ ପାର୍ଟି ବିଲ୍ ଆସ୍ ଟୁ ଭୋଟ୍ ୟୁ ହୋ ଟୁ ଭୋଟ୍ ସେ ହିସାବରେ ଭୋଟିଂ ରାଇଟ୍ ଯେତେବେଳେ ପାର୍ଲାମେଣ୍ଟ ମୋର ଅଛି ଭିଚ୍ ଇଜ୍ ନଟ୍ କ୍ୱେଶ୍ଚିନ୍ କୋର୍ଟ ଅଫ୍ ଲ ମୁଁ ଗଲି ଦେଲି କିନ୍ତୁ ସେଠି ମୋତେ ପ୍ରତିନିଧି ଦେଲି ନାହିଁ ତେଣୁ ସେ ଛାଡ଼ିକି ମୁଁ ବିଜେପିକୁ ଆସିଲି ବିଜେପିରେ ବିଶ୍ୱାସ କରିପାରୁନି ପ୍ରଧାନମନ୍ତ୍ରୀ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ ହେଉଛି ସମ୍ବିଧାନ ସଭାର ସେଠି ସେ କହିଲେ ଗିରିଧଗମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତୁମେ ତାକୁ ଡାକିଲ ସେ ଆସିଲେ ସ୍ପିକର ଆଲାଉ କଲା ଭୋଟରେ ଭୁଲ କ'ଣ କରିଥିଲେ ଅର୍ଥ ହେଲା ମୋର ଚାପ ସିଟ୍ କ୍ଲୋଜ୍ ମୋତେ ପଦବୀ ପାଇଁ ମୁଁ ସିଟ୍ ନଥିଲି କିନ୍ତୁ ସମ୍ମାନ ଅସମ୍ମାନ କଥାରେ ପ୍ରଶ୍ନ ହେଉଛି ହ୍ୟୁମିଲେସନ୍ ଗୋଟେ ଅଲଗା ଜିନିଷ ସମ୍ମାନଟା ଅଲଗା ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ ଗତ 75 ହେଲେ ନିର୍ବାଚନ ଲଢ଼ିଲିନି ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର ସେ କାମ କରିବାକୁ ଦେବାକୁ ହେବ ସେ ଦେଲେନି ମୁଁ ପୁଣି କହିଲି ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡ଼େଟ୍ ବେଶୀ ପାର୍ଟିକୁ ଆସିଲି ମୁଁ କ୍ୟାଡ଼େଟ୍ ହିସାବରେ କାମ କରୁଥିଲି ଯେତିକି ଯାହା ଡାକିଛନ୍ତି ଯାହା ଡାକିଛନ୍ତି ମୁଁ ଯାଇଛି ଗୋଟିଏ ଶବ୍ଦ କହିଛି ତୁମେ ଡାକିଲେ ଯିବି ପଚାରିଲେ କହିବି ତୁମେ ମୋତେ ଡାକି ନା ପଚାରିଲେ ମୁଁ କହିନି ହଉ ଯେ ଆଡ଼ଭାଇଜର ଆମେ କାଢ଼ୁନୁ ଆଡ଼ଭାଇଜ୍ ମୁଁ କାଢ଼ି ନିଏନି ଯାହା ରାସ୍ତାରେ ସେ ଯିବେ ଯେତେ କେଉଁଠି ଯାଇ ପହଞ୍ଚିବୁ କ'ଣ ପହଞ୍ଚିଲା ପରେ ଯାହା ତା' ରିପ୍ଲାଏ ଦେଇପାରିବି କିନ୍ତୁ ଏତିକି ମୁଁ କହିପାରିବି ଯେ ପଜିଟିଭ୍ ପଲିଟିକ୍ସ ଯିଏ କରିବ ମୁଁ ପଜିଟିଭ୍ ପଲିଟିକ୍ସ କରିକି ଆସୁଛି କିନ୍ତୁ ଗୋଟିଏ ପ୍ରଶ୍ନ ହେଲା ଯେ ସବୁବେଳେ ପ୍ରଶ୍ନ ପଚାରି ଗିଧମା ତୁମେ ଦଳରେ ଅଛ କି କୌଣସି ଅଛ ତୁମର ରିଆକ୍ସନ୍ ନାହିଁ ରିଆକ୍ଟିଭ୍ ନାହିଁ ମୁଁ କହିଲି ଯେ ରିଆକ୍ଟିଭ୍ ରିଆକ୍ସନ୍ ଆକ୍ଟିଭିଟି ଏ ତିନିଟା ଭିନ୍ନ ଶବ୍ଦ ଯେ ରାଜନୀତିରେ ତୁମେ ଆକ୍ଟିଭିଟି ରହିବ ଆକ୍ଟିଭ୍ ହେଲେ ପଚାରିବେନି ଜାଣିପାରିବେନି ରିଆକ୍ଟିଭ୍ ହେଲେ ହିଁ ଜାଣିବେ ଆଜି ରିଆକ୍ଟିଭ୍ ହେଲେ ବି ପଚାରୁଛନ୍ତି ନହେଲେ ପଚାରିବେନି ତା'ର ରିଆକ୍ଟିଭ୍ ପଲିଟିକ୍ସ ନେଗେଟିଭ୍ ପଲିଟିକ୍ସଟା ଠିକ୍ ନୁହେଁ ଆମେ ପଜିଟିଭ୍ ଯାଉଛି ପଜିଟିଭ୍ ପଲିଟିକ୍ସରେ ମୁଁ ପଜିଟିଭ୍ ରିଜଲ୍ଟ ପାଇଛି ଭବିଷ୍ୟତରେ ମୁଁ ଯେଉଁଠି ହେବ ପଜିଟିଭ୍ ପଲିଟିକ୍ସ ପାଇଛି ଡାକିଲେ ଯାଇଛି ପଚାରିଲେ କହିଛି ନାଇଁ ନାଇଁ ମୁଁ ଜାଣିନି ଅନ୍ୟ ପାଇଁ ନାହିଁ ମୁଁ ନିଜ ପାଇଁ କହୁଛି ନିଜ ପାଇଁ କହୁଛି ଯେତେବେଳେ ମୁଁ କହିଲି ତୁମେ ଡାକିବ ଯିବି ଏବଂ ପଚାରିଲେ କହିବି ତାରି ଅର୍ଥ ଯେତେବେଳେ ମିଟିଂ ହେଇଯିବ ମିଟିଂ ପରେ ମୁଁ କହିଦେବି ତେଣୁ ସେଗୁଡ଼ା ଅଛି ସେଗୁଡ଼ାକ ପ୍ରଶ୍ନ ହେଲା କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି ଗଲା ପରେ ଇନଫର୍ମ ଦେଉଛନ୍ତି ବା ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ମୋତେ ଜଣେଇନାହାନ୍ତି ଯେତିକି ନିର୍ବାଚନ କହିଲି ବାଇଲେକ୍ସନ୍ ଯେତିକି ମୁଁ ଯାଇଛି ଯାହା ଯାହା ଡାକିଛନ୍ତି ମୁଁ ଯାଇଛି ଅନେଷ୍ଟଲି କାମ କରିକି ଆସିଛି ମୋ ପ୍ରଶ୍ନ ହେଲା ତମେ ଗଲା ପରେ ଖବର ଦେବ ମିଟିଂ ଥିଲା ଆସିପାରିଲନି ଏଇ ଲେଟ୍ ଖବର ଜାଣି ଜାଣିକିରି ଲେଟ୍ ଖବର ମତଲବ ହେଲା କି ନା ଅଣଦେଖା ନାହିଁ ଅଣଦେଖା ନାହିଁ।